ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। 65 ବର୍ଷର ସୁଧାକର ବାବୁ ତାଙ୍କ ବଡ଼ ପୁଅକୁ ଫୋନ୍ କଲେ ଆଉ କହିଲେ, ଆମର ଆକ୍ସିଡେଣ୍ଟ ହୋଇଯାଇଛି। ମୋର ବେଶୀ କିଛି ହୋଇନାହିଁ, ହେଲେ ତୋ ମାଆର ଅବସ୍ଥା ବହୁତ ଖରାପ। କିଛି ଟଙ୍କା ଦରକାର ଆଉ ରକ୍ତ ବି ଦେବାକୁ ପଡ଼ିବ। ପୁଅ, ବାପା, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ମୁଁ ଏବେ ଯାଇପାରିବି ନାହିଁ। ମୋତେ ବିଦେଶରେ ଚାକିରି ପାଇଁ ପ୍ୟାକେଜ୍ ମିଳିଛି। ସେଇ କାମରେ ହିଁ ବ୍ୟସ୍ତ ଅଛି। ଆଉ ତୁମର ମଧ୍ୟ ସେଇ ସ୍ୱପ୍ନ ଥିଲା ନା? ତୁମେ ଆଉ କେଉଁଠାରୁ ଟଙ୍କାର ବ୍ୟବସ୍ଥା କରିନିଅ, ମୁଁ ପରେ ଦେଇଦେବି। ତାଙ୍କ ବଡ଼ ପୁଅ ଏଇ କଥା କହିଲା, ଯିଏ କି ଜଣେ ଇଞ୍ଜିନିୟର ଅଟେ। ତାପରେ ସୁଧାକର ବାବୁ ଫୋନ୍ ରଖି ନିଜ ଦ୍ୱିତୀୟ ପୁଅକୁ ଫୋନ୍ କଲେ, ଯିଏକି ଜଣେ ଡାକ୍ତର ଅଟେ। କିନ୍ତୁ ସେ ବି ଆସିବାକୁ ମନା କରିଦେଲା। କହିଲା, ମୁଁ ଯାଇପାରିବିନି। ମୋ ଶ୍ୱଶୁର ଘରେ ଗୋଟିଏ ବାହାଘରକୁ ଯିବାର ଅଛି। ତୁମେ ଆଉ କେଉଁଠାରୁ ଟଙ୍କାର ବ୍ୟବସ୍ଥା କରିନିଅ। ଏହା କହି ଫୋନ୍ଟି କାଟିଦେଲା। ତାପରେ ସୁଧାକର ବାବୁ ଭାବିଲେ, ସାନ ପୁଅ କୁଳାଙ୍ଗାରକୁ କହିକି କି ଲାଭ? ଯଦି ଏ ଦୁଇ ସକ୍ଷମ ପୁଅ ମନା କରିଦେଲେ, ସେ କୁଳାଙ୍ଗାର ବା କ'ଣ କରିବ? ଏହା ଭାବି ଭାବି ଡାକ୍ତରଖାନାରେ ପହଞ୍ଚିଲେ। ତାପରେ ସେ ସେଇ ପୁରୁଣା କଥାଗୁଡ଼ିକୁ ମନେ ପକାଇବାକୁ ଲାଗିଲେ। ସୁଧାକର ବାବୁ ଜଣେ ସ୍କୁଲ ଶିକ୍ଷକ ଥିଲେ। ତାଙ୍କର ତିନି ପୁଅ ଆଉ ଗୋଟିଏ ଝିଅ। ବଡ଼ ପୁଅ ଇଞ୍ଜିନିୟର ଆଉ ମଝିଆ ପୁଅ ଡାକ୍ତର। ଦୁଇ ଜଣଙ୍କ ବିବାହ ସମ୍ଭ୍ରାନ୍ତ ଘରର ଝିଅ ସହିତ ହୋଇଥିଲା। ଦୁଇ ଜଣ ନିଜ ନିଜ ସ୍ତ୍ରୀକୁ ଧରି ଅଲଗା ଅଲଗା ସହରରେ ରହୁଥିଲେ। ଝିଅର ବିବାହ ମଧ୍ୟ ବହୁତ ଧୁମଧାମରେ କରିଥିଲେ। ଆଉ ସବୁଠାରୁ ସାନ ପୁଅ ପାଠ ପଢ଼ାରେ ଭଲ ନଥିଲା, ତେଣୁ ସୁଧାକର ବାବୁ ତାକୁ ଜମାରୁ ପସନ୍ଦ କରୁନଥିଲେ। 10ମ ଶ୍ରେଣୀରେ ସେ ପାଠ ଛାଡ଼ି ଦେଇଥିଲା ଆଉ ଘରେ ହିଁ ରହିବାକୁ ଲାଗିଲା। ସେ କହୁଥିଲା, ମୋ ଚାକିରି ବାକିରି କିଛି କରିବା ନାହିଁ, ମୁଁ ଘରେ ରହି ବାପାଙ୍କ ସେବା କରିବି। କିନ୍ତୁ ସୁଧାକର ବାବୁ ତା ଉପରେ ବହୁତ ଚିଡ଼ଚିଡ଼ ଆଉ ବିରକ୍ତ ହେଉଥିଲେ। ତେଣୁ ସେ ତାଙ୍କ ସାନ ପୁଅକୁ କୁଳାଙ୍ଗାର ନାମ ଦେଇଥିଲେ। କୁଳାଙ୍ଗାରକୁ ଘରେ କେହି ବେଶୀ ପସନ୍ଦ କରୁନଥିଲେ। ଯେତେବେଳେ ସୁଧାକର ବାବୁ ଅବସର ନେଲେ, ସେହି ଟଙ୍କା ଦୁଇ ପୁଅ ଓ ଉଚ୍ଚ ଶିକ୍ଷା ଆଉ ଝିଅ ବାହାଘର ଖର୍ଚ୍ଚ କରିଦେଇଥିଲେ। ତାଙ୍କର ସହରରେ ଗୋଟିଏ ଘର ଆଉ କିଛି ଜମି ଥିଲା। ତା ସହିତ ଗାଁରେ ମଧ୍ୟ କିଛି ଜମି ଥିଲା। ଘର ଖର୍ଚ୍ଚ ତାଙ୍କ ପେନସନ୍ ଟଙ୍କାରେ ଚାଲିଯାଉଥିଲା। ଯେତେବେଳେ ସୁଧାକର ବାବୁଙ୍କୁ ଲାଗିଲା ଯେ ତାଙ୍କ ସାନ ପୁଅ ଆଉ ସୁଧୁରିବ ନାହିଁ, ସେ ସବୁ ଜିନିଷକୁ ତିନି ଭାଗ କରିଦେଲେ। ସାନ ପୁଅକୁ ତା ଭାଗର ଜମି ଦେଇ ଗାଁରେ ରହିବାକୁ କହିଲେ। କିନ୍ତୁ କୁଳାଙ୍ଗାର ମା ବାପାଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲା, ହେଲେ ବାପାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇଲା। ତାପରେ ଗାଁକୁ ଯାଇ ନିଜେ ଗୋଟେ କୁଡ଼ିଆ ତିଆରି କରି ସେଇଠି ରହିବାକୁ ଲାଗିଲା। ସୁଧାକର ସବୁବେଳେ ଦୁଇ ମେଧାବୀ ପୁଅଙ୍କର ବହୁତ ପ୍ରଶଂସା କରନ୍ତି ଆଉ ଗର୍ବରେ ଛାତି ଫୁଲାଇ ଉଠନ୍ତି। କିନ୍ତୁ ସେ ତାଙ୍କ କୁଳାଙ୍ଗାର ପୁଅ ନାମ କାହା ଆଗରେ ଭୁଲରେ ସୁଦ୍ଧା ନିଅନ୍ତି ନାହିଁ। 2 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା। ସେ ତାଙ୍କ ସ୍ତ୍ରୀ ସହିତ ସରକାରୀ ଡାକ୍ତରଖାନାରେ ଅଛନ୍ତି। ଡାକ୍ତର ତାଙ୍କ ସ୍ତ୍ରୀଙ୍କ ଅପରେସନ୍ ପାଇଁ କହୁଥିଲେ। ବାପା, ବାପା ଡାକ ଶୁଣି ନିଜ ଭାବନାରୁ ବାହାରି ଦେଖିଲେ, ସାମ୍ନାରେ ତାଙ୍କର କୁଳାଙ୍ଗାର ପୁଅ ଠିଆ ହୋଇଥିଲା। ତାକୁ ଦେଖି ସୁଧାକର ବାବୁ ରାଗରେ ମୁହଁ ବୁଲାଇ ଆଣିଲେ। ହେଲେ କୁଳାଙ୍ଗାର ବାପାଙ୍କ ପାଦ ଧରି ପ୍ରଣାମ କଲା ଆଉ କାନ୍ଦି କାନ୍ଦି କହିଲା, ବାପା, ଆପଣ ଏ କୁଳାଙ୍ଗାରକୁ କ'ଣ ପାଇଁ କିଛି ଜଣାଇଲେ ନାହିଁ? କିନ୍ତୁ ମୁଁ ଆପଣଙ୍କୁ ନଜର ରଖିବାକୁ ମୋ ସାଙ୍ଗମାନଙ୍କୁ କହିଥିଲି। ତାଙ୍କଠାରୁ ଖବର ପାଇବା କ୍ଷଣି ମୁଁ ଦୌଡ଼ି ଆସିଲି। ସୁଧାକର ବାବୁ ମନା କରିବା ପରେ ବି କୁଳାଙ୍ଗାର ତା ମାଆଙ୍କୁ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲା ଆଉ ଅପରେସନ୍ ମଧ୍ୟ କରିଲା। ନିଜ ରକ୍ତ ବି ଦେଲା। ତା ସହିତ ଦିନ ରାତି ମାଆଙ୍କୁ ସେବାରେ ଲାଗି ପଡ଼ିଲା। କିଛି ଦିନ ପରେ ତା ମା ପୂରାପୂରି ସୁସ୍ଥ ହୋଇଗଲେ। ତାପରେ କୁଳାଙ୍ଗାର ହସ୍ପିଟାଲରୁ ବାପା ମାଆଙ୍କୁ ନେଇ ଘରକୁ ଆସିଲା। ସୁଧାକର ବାବୁ କୁଳାଙ୍ଗାରକୁ ପଚାରିଲେ, ଅପରେସନ୍ କରିବାକୁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିଲୁ? ସେତେବେଳେ ସେ କହିଲା, ଏଇଟା ସରକାରୀ ହସ୍ପିଟାଲ ଥିଲା, ତେଣୁ କିଛି ବି ଖର୍ଚ୍ଚ ହେଲା ନାହିଁ। ଘରେ ଚାକରାଣୀ ଥିଲା, ତେଣୁ ସେ ବାପା ମାଆଙ୍କୁ ସେଠି ଛାଡ଼ିଦେଇ ଗାଁକୁ ଫେରିଲା। ଧୀରେ ଧୀରେ ସବୁ ଠିକ୍ ଠାକ୍ ହୋଇଗଲା। ଦିନେ ସୁଧାକର ବାବୁ କୁଳାଙ୍ଗାର କଥା ମନେ ପଡ଼ିଲା। ଭାବିଲେ ତା ଖବର ନେବେ। ତାପରେ ଦିନେ ସ୍ୱାମୀ ସ୍ତ୍ରୀ ଗାଁକୁ ବାହାରିଲେ। ଦୁଇ ଜଣ ଯେତେବେଳେ କ୍ଷେତରେ ପହଞ୍ଚିଲେ, କୁଡ଼ିଆରେ ତାଲା ଝୁଲିବା ଦେଖି ଚମକି ପଡ଼ିଲେ। ତାଙ୍କ ଜମିରେ ଜଣ ଲୋକ କାମ କରିବା ଦେଖି ପଚାରିବାରୁ ସେ ଲୋକଟି କହିଲା, ତା ମା ଦେହ ବହୁତ ଖରାପ ଥିଲା, ତେଣୁ ତାକୁ ବହୁତ ଗୁଡ଼ାଏ ଟଙ୍କା ଦରକାର ଥିଲା। ସେଥିପାଇଁ ସେ ତା'ର ସବୁ ଜମି ବିକ୍ରି କରିଦେଲା ଆଉ ନିଜ ପଟି ପେଟ ପୋଷିବା ପାଇଁ ଅନ୍ୟ ସହରକୁ ଚାଲିଗଲା। ବାସ୍, କୁଡ଼ିଆ ଘରଟି ରହିଯାଇଛି। ଏଇଟା ନିଅନ୍ତୁ ତା ଚାବି। ତାଲା ଖୋଲି ସ୍ୱାମୀ ସ୍ତ୍ରୀ ଦୁଇଜଣ ଭିତରକୁ ଗଲେ। ଦେଖିଲେ ଟେବୁଲ ଉପରେ ଗୋଟାଏ ଲଫାଫା ପଡ଼ିଛି। ତାହା ଖୋଲିବାରୁ ଜାଣିଲେ ସେଇଟା ହସ୍ପିଟାଲ କାଗଜ ଥିଲା, ଯେଉଁଥିରେ 8 ଲକ୍ଷ ଟଙ୍କାର ବିଲ୍ ଥିଲା। ଏହା ଦେଖି ସୁଧାକର ବାବୁ ତାଙ୍କ ସ୍ତ୍ରୀ କହିଲେ, "ବୁଝିଲ ଚାରୁଲତା, ତୁମ ପୁଅ ତ କୁଳାଙ୍ଗାର ଥିଲା, ତା ସହିତ ମିଛୁଆ ମଧ୍ୟ।" ଏମିତି କହୁ କହୁ ତାଙ୍କ ଆଖିରୁ ଲୁହ ବୋହିଯାଉଥିଲା ଆଉ ଚିତ୍କାର କରି କହିବାକୁ ଲାଗିଲେ, "ତୁ କୁଳାଙ୍ଗାର, ମାଙ୍କୁ ଛାଡ଼ି କୁଆଡ଼େ ଗଲୁ? ଥରେ ତୁ ଘରକୁ ଫେରିଆସ, ମୁଁ ତୋତେ ଆଉ କୁଆଡ଼େ ଛାଡ଼ିବିନି।" ଏହା କହି ସ୍ୱାମୀ ସ୍ତ୍ରୀ ଦୁଇଜଣ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ସେମାନେ ସେତେବେଳେ ବୁଝି ଯାଇଥିଲେ ଯେ ଏମିତି କୁଳା ପୁଅ ଭାଗ୍ୟରେ ଥିଲେ ହିଁ ମିଳେ। ସେଇ ଦିନଠାରୁ ଆଜି ଯାଏଁ କୁଳାଙ୍ଗାର ପୁଅ ଫେରିବା ବାଟକୁ ଚାହିଁ ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍